ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ତ ମର୍ଣ୍ଣିଂରୁ ଟିକେ ଟିକେ ଥଣ୍ଡା ପଡ଼ିଛି ଅବିକା ନାଇଁ, ତ ଥଣ୍ଡା ଯୋଗୁଁ ଉଠିବା ବି ଲେଟ୍ ହେଇଯାଉଛି। ତ ମର୍ଣ୍ଣିଂରୁ ଉଠି ଫାଷ୍ଟ ମୁଁ ପାଣି ପିଇଦେଲି। ଖାଲି ପେଟରେ ପାଣି ପିଇବା ନିହାତି ଜରୁରୀ ମର୍ଣ୍ଣିଂରେ। ଦେନ୍ ବ୍ରସ୍ କଲି, ତାପରେ ଟିକେ ହଳଦୀ ପାଣି। ଯଦି ଦେହ ହାତ ବିନ୍ଧା ସବୁବେଳେ ହେଉଥିବ, ତ ହଳଦୀ ପାଣି ନିହାତି ଦରକାର। ତାପରେ ବାହାରି ଗଲି, ଗାଧେଇକିନା ଲୁଗାପଟା ଟିକେ ଶୁଖାଶୁଖି କରିଦେଇଥିଲି ଛାତ ଉପରେ। ତାପରେ ନିଜେ ଟିକେ ସଜବାଜ ହୋଇକିନା ନିଜକୁ ମୁହଁରେ ଆଇନା ଆଗ ଟିକେ ଦେଖିକି ଗଲି। ତାପରେ ଆସିଲା ମୁଢ଼ି ବିକା। ମୁଢ଼ି କିଣୁଥିବା ସମୟରେ ସବୁଠାରୁ ମଜାଦାର କଥା ହେଉଛି, ମୋ ବୋଉ ସେଠି ଛାତ, ଯେତେ ଥର ମୁଁ ମୁଢ଼ି କିଣିବାକୁ ଯିବି, ବୋଉ ବାଲକୁନିରେ ଦେଖିବ, କାଳେ ମୁଢ଼ିବାଲା ମୋତେ ଠକି ଦେଉଛି କି। ଯେମିତି ମୁଁ ଛୋଟ ଛୁଆ। ତ ମୁଁ ସେଇଠି ମୋତେ କହୁଛି, ଦେଖି ଡବାଟାକୁ ପୁରା ଭରି କରିକି ଆଣେ। ସେଠୁ ମୁଢ଼ି କିଣିକି ଆଣି ସାରିଲା ପରେ ମୁଁ ଆସିଲି ତରକାରୀ କରିବା ପାଇଁ। କୋବି ତରକାରୀ କରିଥିଲି। ଦେନ୍ ମୁଁ ଟିକେ ଖାଇ ଦେଇକିନା ବାହାରି ଯାଇଥିଲି ରିଲ୍ସ କରିବା ପାଇଁ। ତ ରିଲ୍ସ ସରିଲା ପରେ ମୋର ଟ୍ୟୁସନ୍ ଥିଲା।